ବିଶ୍ୱବିଖ୍ୟାତ ଡକ୍ଟର ଆଦିତ୍ୟ ଚୌଧୁରୀ ମୋ ଦିଦି କି କାଳେ ଲଭ୍ ମ୍ୟାରେଜ୍ କରିଛି, କୁକୁର ମୃତ୍ୟୁ ତା ଲଭ୍ରେ, ବିଲେଇ ବାନ୍ତି କରୁତା ଭଲ ପାଇବାରେ, ମୋ ଦିଦି କି କନ୍ଦେଇ କନ୍ଦେଇ ମାରିସାରିଲାଣି, ଆଜିଠାରୁ ମୋ ଦିଦି କି ମୁଁ ଏଠି ଜଗି ରହିବି, ଯିଏ ଏଥର ମୋ ଦିଦି କି କନ୍ଦେଇବ ସିଧା ଏ ଯୋଉ ତା ପାଟିରେ ପଥର ପୁରେଇ ଦେବି। ଭାବୁଥିଲି ଠିକ ସେ ୟା କଣ ଭାବୁଥିଲୁ, ଘୋଡ଼ା କୋଉଠି ନଥିବ, ମୋ ଭାଣିଜୀ ଶାଶୁ ଘର ଥବ। ମୋ ବାପା ଜଣେ ହାଇଲାଇଟ ଚୋର, ଚୋରି କରିବା ପାତା ପିଲାଦିନର ଅଭ୍ୟାସ। ଏଇଟା ଗୋଟେ ଭଦ୍ର ଲୋକର ଘର, ହଁ ମତେ ଚୋର ବୋଲି କହୁଛୁ, ତୋରି ମଙ୍ଗଳ କାମରେ ମୁଁ ଆଇଛି। କଣ କହିଲୁ ବାପା, ମୋରି ମଙ୍ଗଳ କାମରେ, ମୋର କଣ ମଙ୍ଗଳ କାମ କରିବୁ, ମୋର କଣ ମଙ୍ଗଳ କାମ କରିବି। ହଁ ରେ, କେତେ ଦିନ ଆଉ ବାହାନ ହେଇକି ଏମିତି ବାଡ଼ୁ ଭଳିଆ, ପୁରା କଣାଷଣ୍ଡ ଭଳିଆ ଘରେ ବୁଲିବୁ, ମୁଁ ତ ବାହାଘର ଆଜି ଫାଇନାଲ କରିବି। କଣ ଏ ବାହାରେ କାଇଁ ଛିଡ଼ା ହେଲ, ଭିତରକୁ ଆସ। ବାପା ଲୋ, ଆଜି କଣ ପୁଣି ସେ ଓଟ ପକ୍ଷୀ ଆଇଛି ନା କଣ? ସେଦିନ ତା ଝିଅକୁ ତୁ ନାମ ଦେଇପାରିଲୁନୁ ନା, ତା ମା ଆସିଛି ଆଜି ତତେ ନାମ ଦେବ। କଣ ଏ ଘୁଷୁରୀ ମ୍ୟାଡମ, ଆସ ଭିତରକୁ ଆସ। କଣ ତାଙ୍କ ନା? ଝିଅ ନା ସୁନ୍ଦରୀ, ମା ନା ଘୁଷୁରୀ। ଏ ଘୁଷୁରୀ ମ୍ୟାଡମ, ଆସ ଭିତରକୁ ଆସ। ଏଇଠି ଜୟ ପୁଅ, ଏ ନମସ୍କାର ଜୟ ପୁଅ, ନମସ୍କାର। ଲଜ୍ଜା ଲଜ୍ଜା ଘୋର ଲଜ୍ଜା ବାପା ଲୋ, ମୋ ଭାବି ଶାଶୁ କଣ ମତେ ନମସ୍କାର କଲେଣି? ନମସ୍କାର ହେଲା ଭଳିଆ କାମ ତୁ କରୁଛୁ କଣ? ସେଦିନ ଯଦି ତାଙ୍କ ଝିଅ କଥାରେ ତୁ ରାଜି ହେଇଥାନ୍ତୁ, ତାଙ୍କ ମା ଆସିଥାନ୍ତା ଆଜି ତତେ ନମସ୍କାର କରିବା ପାଇଁ। ଏ ସମୁଦଣୀ, ସେ କଥା କ'ଣ କି, ତମ ଝିଅର ଜାତକ ଆଣିଛ ନା? ମୋ ପୁଅର ଜାତକ ତ ମୁଁ ତମକୁ ଦେଇସାରିଛି। ମୋ ଜାତକ କାହିଁ ତୁ ତାକୁ ଦଉଥିଲୁ? ମୁଁ କଣ ତାଙ୍କ ଝିଅକୁ ବାହା ହେବାକୁ ଏପର୍ଯ୍ୟନ୍ତ ରାଜି ହେଲିଣି? ଏବେ ରାଜି ହବୁ। କଣ ବୁଝିଲୁ ଘୋଡ଼ା, ତାଙ୍କ ସ୍ୱାମୀ ଜଣେ ପୁରା ଏକଦମ ପ୍ରତିଷ୍ଠିତ ଜ୍ୟୋତିର୍ବିତ। ଆଚ୍ଛା, ଆଉ ଇଏ ହଉଛନ୍ତି ଜଣେ ମହିଳା ଜ୍ୟୋତିଷ। ତାହେଲେ ଆଗେ ତୋ ଜାତକଟା ଦେଇଦଉନୁ, କାହିଁ ତମ ଦି ଜଣଙ୍କର ବନ୍ଧୁ ମିଳନ ହଉଛି କି ନାହିଁ ଆଗେ ଦେଖା ହଉ। ରେ ମୋ ଜାତକ କାହିଁ ଦେବି, ମୋ ଜାତକ ମୁଁ ଆଣିଛି। ଏଇଠି ସମୁଦି, ଏ ତମ ହାତଟା ମତେ ଦେଖ ସମୁଦି, ତମ ହାତ ଦେଖି ସବୁ କହିଦେବି। ହଁ ଦେଖ, ଟିକେ ଦେଖେଇ ଦେ ବାପା, ଦେଖିଲେ ତମେ ଜୀବଜନ୍ତୁ ମାନଙ୍କୁ ଦେଖିଲେ ସେମାନଙ୍କୁ ଚୋବେଇ ଚୋବେଇ ଖାଇଦବାକୁ ଇଚ୍ଛା ହୁଏ। ଠିକ ଠିକ ଠିକ, ଏଇଟା ପୁରା ଶହେ କୁ ଶହେ ଠିକ, ଏଇଟା ପାଉଛି ମୋ ବାପାର ଗୋଟାଏ ଏକ୍ସଟ୍ରା କ୍ୱାଲିଟି, ବୁଝିଲେ ଶାଶୁମା? ଆମ ଘରେ କଣ କେବେ ମୂଷା ରହନ୍ତି? ମୋ ବାପା ମୂଷା ଦେଖିଲା ମାନେ ତାଙ୍କୁ ବା ଗାତ ଭିତରୁ ଟାଣି ଆଣି ଲଙ୍କା ଲୁଣ ମରେଇ ଚୋବେଇ ଚୋବେଇ ଖାଇଯିବ, ଆଉ ଝିଟିପିଟି ଅସରପା ଏଣ୍ଡୁଅ, ଏସବୁ ହଉଛି ମୋ ବାପାର ବ୍ରେକଫାଷ୍ଟ। ଆଉ ଖରାବେଳ ହେଲା ମାନେ ଗାଁ ସାରା ଯେତେ ଭଙ୍ଗା କୂଅ ଅଛି ସବୁଯାକ କୂଅପା ବୁଲିଯିବ, ଯୋଉ କୂଅରେ ଅଧିକା ବେଙ୍ଗ ଥିବେ ସେଇ କୂଅ ଭିତରେ ପଶିଯାଇ ପାଞ୍ଚ ମିନିଟ୍ ଭିତରେ ପେଟେ ବେଙ୍ଗ ଖାଇ ପଦାକୁ ବାହାରି ଆସିବ। ଥରେ ଗୋଟା ବିଲେଇ ଚାରି ପାଞ୍ଚଟା ମୂଷା ଖାଇକି ଆସି ଆମ ଚୁଲି ମୁଣ୍ଡରେ ଶୋଇଥିଲା, ମୋ ବାପା ସେ ବିଲେଇକି ଖାଇବ ବୋଲି ତା ପଛ ପଟୁ ପୁଳାଇ କାମୁଡ଼ି ଦେଲା। ହେଲେ ବିଲେଇକୁ ଛାଡ଼ିବା ଜନ୍ତୁ, ବିଲେଇ ପଟକିନି ବୁଲି ପଡ଼ି ମୋ ବାପା ଜଙ୍ଘକୁ ପୁଳାଇ କାମୁଡ଼ି ଦେଇଛି। ସେଇଦିନ ଠାରୁ ମୋ ବାପା ବିଲେଇ ଦେଖିଲେ ଖାଲି ଡରୁଛି। ଆଉ ଘୁଷୁରୀ ମାଂସ ମୋ ବାପାର ପ୍ରିୟ ରାତ୍ରି ଭୋଜନ, ମାନେ ଡିନର ଡିନର। ଶାଶୁମା, ତମ ନାଁ ତ ଘୁଷୁରୀ, ମୋ ବାପା ପାଖରେ ଟିକେ ଦେଖି ଚାହିଁ ଚଳୁଥିବ, କାରଣ ଘୁଷୁରୀ ପ୍ରେମୀ ବାପା ମୋର। ମୋ ପୁଅ ଯେତେବେଳେ ସବୁ ଜାଣିଛି, ମୁଁ କଥାଟା ଲୁଚେଇଲେ ଧରା ପଡ଼ିଯିବନି। ସମୁଦି, ଏ ତମ ଆର ହାତଟା ମତେ ଦେଖେଇଲ, ଆର ହାତଟା ଦେଖେଇଦେ ବାପା, ଆର ହାତ ଦେଖେଇଦେ। ସମୁଦି ସମୁଦି
ଇଏ କଣ ସମୁଦି? ଇଏ ତମ ହସ୍ତ ରେଖା କହୁଛି ତମର ଚରିତ୍ର ଦୋଷ ଅଛି ସମୁଦି। ଚରିତ୍ର ଦୋଷ ମୋର? ହଁ ସମୁଦି, ଇଏ ତମ ଜୀବନ କାଳ ଭିତରେ 52 ଜଣ ମହିଳାଙ୍କ ସାଙ୍ଗରେ ତମର ପାପ ସମ୍ପର୍କ ଅଛି। ଭୁଲ ନୁହଁ ଠିକ ସମୁଦି, ଇଏ ସେ 52 ଜଣ ମହିଳାଙ୍କ ଭିତରୁ 32 ଜଣ ବିଧବା ନା। ମୁଁ ଭଲ ଭାବେ ଜାଣିଛି ବିଧବା ସ୍ତ୍ରୀ ଲୋକମାନେ ନା ମୋ ବାପା ଆଖି କିବା ଭାରି ସୁନ୍ଦର ଦେଖାଯାନ୍ତି। ତମକୁ ଧଇଲା ହାତ ପକେଇଲା ବାପା ଲୋ। ଏ ବାପା, ବାପା ମୋ ଭାବି ଶାଶୁ ତୋ ଚରିତ୍ର ବାବଦରେ ଯାହା ସବୁ ସାର୍ଟିଫିକେଟ ଦେଲେ ଏସବୁ କଥା କ'ଣ ସତ ବାପା? ମିଛରେ ସମ୍ପୂର୍ଣ୍ଣ ମିଛ। ଆଉ ଯଦି ମିଛ ତାହେଲେ ସିଏ ମୋ ଜାତକ ଦେଖିବେ କାହିଁକି? ମୁଁ ତାଙ୍କ ଝିଅକୁ ବାହା ହେବି କାହିଁକି? ଏ ବାହାଘର ଆଉ ହେଇପାରିବନି, ବିଲକୁଲ ହେଇପାରିବ। ସେମିତି କହନା ରେ, ମୁଁ ମାନି ଯାଉଛି ଏଗୁଡ଼ା ସବୁ ସତ। ସବୁ ସତ ତ? ତାହେଲେ ଏବେ ମୋ ହାତ ଟିକେ ଦେଖୁନାହାନ୍ତି ଶାଶୁମା? ବିଶ୍ୱବିଖ୍ୟାତ ଟାଉଟର ଆଦିତ୍ୟ ଚୌଧୁରୀ ମୋ ଦିଦିକି କାଳେ ଲଭ୍ ମ୍ୟାରେଜ୍ କରିଛି। କୁକୁର ମୃତ୍ୟୁ ତା ଲଭ୍ରେ, ବିଲେଇ ବାନ୍ତି କରୁ ତା ଭଲ ପାଇବାରେ। ମୋ ଦିଦିକି କନ୍ଦେଇ କନ୍ଦେଇ ମାରିସାରିଲାଣି। ଆଜିଠାରୁ ମୋ ଦିଦିକି ମୁଁ ଏଠି ଜଗି ରହିବି। ଯିଏ ଏଥର ମୋ ଦିଦିକି କନ୍ଦେଇବ ସିଧା ଏ ଯେଉଁ ତା ପାଟିରେ ପଥର ପୁରେଇ ଦେବି। କ'ଣ ରେ? ଭାବୁଥିଲି ଠିକ ସେଇଆ। କ'ଣ ଭାବୁଥିଲୁ? ଘୋଡ଼ା କୋଉଠି ନଥିବ, ମୋ ଭାଣିଜୀ ଶାଶୁ ଘର ଥିବ। ମୋ ବାପା ଜଣେ ହାଇଲାଇଟ ଚୋର, ଚୋରି କରିବା ବା ତା ପିଲାଦିନର ଅଭ୍ୟାସ। ଏଇଟା ଗୋଟେ ଭଦ୍ର ଲୋକର ଘର, ମତେ ଚୋର ବୋଲି କହୁଛୁ? ତୋରି ମଙ୍ଗଳ କାମରେ ମୁଁ ଆଇଛି। କଣ କହିଲୁ ବାପା? ମୋରି ମଙ୍ଗଳ କାମରେ? ମୋର କଣ ମଙ୍ଗଳ କାମ କରିବୁ? ମୋର କଣ ମଙ୍ଗଳ କାମ କରିବି? ହଁ ରେ, କେତେ ଦିନ ଆଉ ବାହା ନ ହେଇକି ଏମିତି ବାଡ଼ୁ ଭଳିଆ ପୁରା କଣାଷଣ୍ଡ ଭଳିଆ ଘରେ ବୁଲିବୁ? ମୁଁ ତ ବାହାଘର ଆଜି ଫାଇନାଲ କରିବି। କଣ ଏ ବାହାରେ କାହିଁ ଛିଡ଼ା ହେଲ? ଭିତରକୁ ଆସ। ବାପା ଲୋ, ଆଜି କଣ ପୁଣି ସେ ଓଟ ପକ୍ଷୀ ଆଇଛି ନା କଣ? ସେଦିନ ତା ଝିଅକୁ ତୁ ନାମ ଦେଇପାରିଲୁନୁ ନା? ତା ମା ଆସିଛି ଆଜି ତତେ ନାମ ଦେବ। କଣ ଏ ଘୁଷୁରୀ ମ୍ୟାଡମ, ଆସ ଭିତରକୁ ଆସ। କଣ ତାଙ୍କ ନା? ଝିଅ ନା ସୁନ୍ଦରୀ, ମା ନା ଘୁଷୁରୀ। ଏ ଘୁଷୁରୀ ମ୍ୟାଡମ, ଆସ ଭିତରକୁ ଆସ। ଏଇଠି ଜୟ ପୁଅ, ଏ ନମସ୍କାର ଜୟ ପୁଅ, ନମସ୍କାର। ଲଜ୍ଜା ଲଜ୍ଜା ଘୋର ଲଜ୍ଜା ବାପା ଲୋ। ମୋ ଭାବି ଶାଶୁ କଣ ମତେ ନମସ୍କାର କଲେଣି? ନମସ୍କାର ହେଲା ଭଳିଆ କାମ ତୁ କରୁଛୁ? ସେଦିନ ଯଦି ତାଙ୍କ ଝିଅ କଥାରେ ତୁ ରାଜି ହେଇଥାନ୍ତୁ, ତାଙ୍କ ମା ଆସିଥାନ୍ତେ ଆଜି ତତେ ନମସ୍କାର କରିବା ପାଇଁ। ସେ କଥା କ'ଣ କି, ତମ ଝିଅର ଜାତକ ଆଣିଛ ନା? ମୋ ପୁଅର ଜାତକ ତ ମୁଁ ତମକୁ ଦେଇସାରିଛି। ମୋ ଜାତକ କାହିଁ ତୁ ତାକୁ ଦଉଥିଲୁ? ମୁଁ କ'ଣ ତାଙ୍କ ଝିଅକୁ ବାହା ହେବାକୁ ଏପର୍ଯ୍ୟନ୍ତ ରାଜି ହେଲିଣି? ଏବେ ରାଜି ହବୁ। କ'ଣ ବୁଝିଲୁ ଘୋଡ଼ା? ତାଙ୍କ ସ୍ୱାମୀ ଜଣେ ପୁରା ତମ ପ୍ରତିଷ୍ଠିତ ଜ୍ୟୋତିର୍ବିତ। ଆଚ୍ଛା, ଆଉ ଇଏ ହେଉଛନ୍ତି ଜଣେ ମହିଳା ଜ୍ୟୋତିଷ। ତାହେଲେ ଆଗେ ତୋ ଜାତକଟା ଦେଇଦେଉନୁ, କାହିଁ ତମ ଦି ଜଣଙ୍କର ବନ୍ଧୁ ମିଳନ ହଉଛି କି ନାହିଁ ଆଗେ ଦେଖା ହଉ। ରେ ମୋ ଜାତକ କାହିଁ ଦେବି? ମୋ ଜାତକ କ'ଣ ମୁଁ ଆଣିଛି? ଏଇଠି ସମୁଦି, ଏ ତମ ହାତଟା ମତେ ଦେଖ ସମୁଦି, ତମ ହାତ ଦେଖି ସବୁ କହିଦେବି। ହଁ ଦେଖ, ଟିକେ ଦେଖେଇ ଦେ ବାପା, ଦେଖ ଦେଖିଲେ।